କୋରାପୁଟ ଜିଲ୍ଲାରେ ସମୁଦାୟ 50 ପଜିଟିଭ କେସ୍ ଡିଟେକ୍ଟ ହୋଇଛି। 50 ପଜିଟିଭ କେସ୍ ଭିତରୁ ତା ଭିତରୁ ମେଲ୍ ହେଉଛନ୍ତି 31 ଏବଂ ଫିମେଲ୍ ହେଉଛି 19। କ୍ୱାରେଣ୍ଟାଇନ୍ ସେଣ୍ଟର ଟିଏମ୍ସିରୁ ତା ଭିତରୁ ଜଣେ, ହୋମ୍ କ୍ୱାରେଣ୍ଟାଇନ୍ରୁ 13 ଜଣ, ବାକି ଡାଇରେକ୍ଟ କଣ୍ଟାକ୍ଟ ଅଫ୍ ପ୍ରିଭିୟସ୍ ପଜିଟିଭ କେସ୍ ସେ ହେଉଛନ୍ତି 36। ଟ୍ରାଭେଲ ହିଷ୍ଟ୍ରି ଏଭଳି ଅଛି, ମୁମ୍ବାଇ ମହାରାଷ୍ଟ୍ର ରିଟର୍ନି ଗୋଟେ, ଆନ୍ଧ୍ର ରିଟର୍ନି 2, ତେଲେଙ୍ଗାନା ରିଟର୍ନି ଜଣେ, ବିହାର ରିଟର୍ନି ଜଣେ, ସୁନ୍ଦରଗଡ଼ ରିଟର୍ନି ଜଣେ, ଭୁବନେଶ୍ୱର ଜଗତସିଂହପୁର ଗଞ୍ଜାମ ରିଟର୍ନି ଏମିତି 8 ଜଣ ଅଛନ୍ତି। ବାକି 36 ନମ୍ବର ଯେଉଁ ପ୍ରିଭିୟସ୍ ପଜିଟିଭ କେସ୍ ଥିଲା ତାଙ୍କର କଣ୍ଟାକ୍ଟରେ ଆସିଛନ୍ତି। ତା ଭିତରୁ ଆମେ କୋଭିଡ୍ କେୟାର ସେଣ୍ଟରରେ ଯେଉଁମାନେ ଆମର ମେନ୍ଲି ଆସିମ୍ପ୍ଟୋମାଟିକ୍ କେସ୍ ମେନ୍ଲି ଆଡମିଟ୍ କରାହୋଇଛି 25 ଜଣଙ୍କୁ, କୋଭିଡ୍ ହସ୍ପିଟାଲରେ 21 ଜଣ ଅଛନ୍ତି। ବାକି ଯେଉଁ ମଥାଲପୁଟର 3 ଜଣ ପେସେଣ୍ଟ ସେ ଅଲରେଡି ଭୁବନେଶ୍ୱରରେ ଯାଇଛନ୍ତି ଏବଂ ଭୁବନେଶ୍ୱର ସିଡିଏମ୍ଙ୍କୁ କଣ୍ଟାକ୍ଟ ହୋଇକି ସେମାନେ ସେଠି ତାଙ୍କୁ ସେଠିକାର କୋଭିଡ୍ ହସ୍ପିଟାଲରେ ଆଡମିଟ୍ କରିବେ। ଆଉ ଜଣଙ୍କର ବର୍ତ୍ତମାନ ଟ୍ରାକିଂ ଚାଲିଛି, ତାଙ୍କର ସୁଇଚ୍ ଅଫ୍ ଅଛି, ଆଜି ତାଙ୍କୁ ଟ୍ରାକିଂ କରି ତାଙ୍କୁ ମଧ୍ୟ କୋଭିଡ୍ ହସ୍ପିଟାଲରେ ତାଙ୍କୁ ଆଡମିଟ୍ କରାଯିବ। 12 ଜଣ ଜୟପୁରରୁ ଅଛନ୍ତି, ତା ଭିତରୁ ଆମର କୁମାର ସାହି ଜୟପୁର, ମୁମ୍ବାଇ ରିଟର୍ନି ଜଣେ ଅଛନ୍ତି। ବାକି ଖାଲୋ ସାହିର ଯେଉଁଟା କଣ୍ଟେନମେଣ୍ଟ ଜୋନ୍ ଅଲରେଡି ଥିଲା ସେଥିରୁ 8 ଜଣ ବାହାରିଛନ୍ତି। ପାରାବେଡ଼ା ସାହିରୁ ଜଣେ, ଭେଟନାରୀ କଲୋନୀରୁ ଜଣେ, ସେ ସବୁଗୁଡ଼ା କଣ୍ଟେନମେଣ୍ଟ କରାଯିବ। ଆଉ ଜଣେ କ୍ୟାନ୍ସର ପେସେଣ୍ଟ ଯିଏକି ଅଣ୍ଡର ଟ୍ରିଟମେଣ୍ଟ ଥିଲା ଡିଏଚ୍ଏଚ୍ରେ, ସେ କୋଭିଡ୍ ସିମ୍ପଟମ୍ ଡେଭଲପ୍ କଲାରୁ ତାଙ୍କୁ ଅଲରେଡି କୋଭିଡ୍ ହସ୍ପିଟାଲ ଜୟପୁରରେ ତାଙ୍କୁ ଆଡମିଟ୍ କରାଯାଇଛି। ସିମିଲାରଲି କୋରାପୁଟ ଅରବାନ୍ ଏରିଆରୁ ସେଠୁ 15 ଜଣ ଡିଟେକ୍ଟ ହୋଇଛନ୍ତି, ତା ଭିତରୁ ଆରିଓ କଲୋନୀରୁ କେବଳ 14 ଜଣ, ଯେଉଁଟାକି ଅଲରେଡି କଣ୍ଟେନମେଣ୍ଟ ଥିଲା ଏବଂ ପଜିଟିଭ କେସ୍ ଡିଟେକ୍ଟ ହୋଇଥିଲା, ତାର କଣ୍ଟାକ୍ଟରେ ଅଛନ୍ତି 14 ଜଣ ଥିଲେ, ଯେଉଁଟାକି ସ୍ୱାବ୍ କଲେକ୍ସନ ହୋଇଥିଲା ଏବଂ ସେଇଟା ପଜିଟିଭ ଆସିଛି। ଗୋଟେ କେସ୍ ଗୌତମ ନଗରର, ସେଇଟା ଆମର ଥାର୍ଡ ଲେନ୍ରେ ଆଗରୁ ମାନେ ସେଇଟା ଡିଟେକ୍ଟ ହୋଇଥିଲା, ଏଇଟା ବର୍ତ୍ତମାନ ଫାଷ୍ଟ ଲେନ୍ରୁ ଡିଟେକ୍ଟ ହୋଇଛି, ତାକୁ ବି କଣ୍ଟେନମେଣ୍ଟ ଆମେ କରାଯିବ। ବୈପାରିଗୁଡ଼ା ବ୍ଲକରୁ 2 ଜଣ, ସେ ୱାର୍ଲଡ ମେଡିକାଲ ବିଲ୍ଡିଂ ଷ୍ଟାଫ୍ କ୍ୱାର୍ଟର ଯେଉଁଟାକି ଅଲରେଡି କଣ୍ଟେନମେଣ୍ଟରେ ଥିଲା ସେଠୁ ଜଣେ, ଆଉ ବାକି ଟିଏମ୍ସିରୁ ଆମର ବୈପାରିଗୁଡ଼ା ଯେଉଁ ଆମର ବିଏସ୍ଏଫ୍ ପର୍ସନାଲ ସିଏ ରହିଛନ୍ତି, ସେଇଟାକୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବୈପାରିଗୁଡ଼ା, ସେଇଟା ଟିଏମ୍ସି କଣ୍ଟେନମେଣ୍ଟ ଘୋଷଣା ହେଉଛି। ବାକି 12 ଜଣ ଦମନଯୋଡ଼ିର, ସେଥିରୁ 6 ନମ୍ବର ହେଉଛି ଯେଉଁଟା ଆମର ସେକ୍ଟର 3 ନାଲକୋ ଦମନଯୋଡ଼ି, ସେଇଟାକୁ କଣ୍ଟେନମେଣ୍ଟ କରାହେଉଛି, ଯେଉଁଟା ଡିପିଏସ୍ କଲୋନୀ କୁହାଯାଉଛି, ଫାଷ୍ଟ ବ୍ଲକ ଏରିଆ କଣ୍ଟେନମେଣ୍ଟ ଆମର ସେକ୍ଟର 3 ଏରିଆରେ ଅଛି। ବାକି ଜଣେ ସେକ୍ଟର 2 ଜଣେ, ଯେଉଁଟାକି ନାଲକୋ ଦମନଯୋଡ଼ିରୁ ସେଇଟା ସେକ୍ଟର 2 କଣ୍ଟେନମେଣ୍ଟ ଏରିଆରୁ, ବାକି ଗୋଟେ ହେଉଛି କଳାହାଣ୍ଡି କଲୋନୀ ଦମନଯୋଡ଼ି, ସେଇଟା କଣ୍ଟେନମେଣ୍ଟ ହେବ କଳାହାଣ୍ଡି କଲୋନୀ, ସେଇଟା ମାଥାଲପୁଟ ସେଇଟା ହେବ। ଆଉ ଜଣେ ହେଲ୍ଥ ପର୍ସନାଲ ସିଏସି ମାଥାଲପୁଟ, ସେଇଟା ଅଲରେଡି କଣ୍ଟେନମେଣ୍ଟରେ ଥିଲା। ବାକି 3 ଜଣ ଆମର ବିଶାଳ କଲୋନୀ ମାଥାଲପୁଟରୁ, ଯେଉଁମାନେ କି ଭୁବନେଶ୍ୱରରେ ଅଲରେଡି ସେମାନେ ଭୁବନେଶ୍ୱର ଯାଇଥିଲେ ଏବଂ ଭୁବନେଶ୍ୱରରେ ସେମାନେ କୋଭିଡ୍ ହସ୍ପିଟାଲରେ ଯେଉଁଟା କୁହାଗଲା ସେଟାକୁ ଆଡମିଟ୍ କରାହୋଇଛି। ସେମିଳିଗୁଡ଼ାର ଗୋଟେ, ଯେଉଁଟାକି ତାଜବାର ରୋଡ ସତ୍ୟନଗର ସେମିଳିଗୁଡ଼ା, ସେଇଟା 2 ଜଣ ସେମିଳିଗୁଡ଼ାରୁ। ବରିଗୁମା ବ୍ଲକରୁ 5 ଜଣ, ଆମର ସଟ୍ଡାଉନ୍ ପିରିୟଡ୍ ଥିଲା, ଏବେ ବି ସଟ୍ଡାଉନ୍ ପିରିୟଡ୍ ଚାଲିଛି, ତାର ଆମର ସେ ଭିତରୁ 4 ଜଣ ଏବଂ ଗୋଟେ ସେ ନିୟରେଷ୍ଟ ଆଉ ଗୋଟେ ମାନେ ଆଉଟସାଇଡ୍ କଣ୍ଟେନମେଣ୍ଟରୁ ଜଣେ, 4 ଜଣ ହେଉଛନ୍ତି ସଟ୍ଡାଉନ୍ ଏରିଆରୁ, ସେ ଯେଉଁଟା ଆଉଟସାଇଡ୍ ସେଠି କଣ୍ଟେନମେଣ୍ଟ କରାଯିବ। ଆଉ ବାକି ଯେଉଁ 4 ଜଣ ଯେଉଁ ସଟ୍ଡାଉନ୍ ଭିତରେ ଅଛନ୍ତି, ସେ ସଟ୍ଡାଉନ୍ ପିରିୟଡ୍କୁ ଯେହେତୁ ବରିଗୁମାର ଯେଉଁ ସ୍ୱାବ୍ କଲେକ୍ସନ ହୋଇଥିଲା ସବୁର ରିପୋର୍ଟ ବର୍ତ୍ତମାନ ହସ୍ତଗତ ହୋଇନାହିଁ, ତେଣୁ ସଟ୍ଡାଉନ୍ ଏକ୍ସଟେନ୍ସନ୍ ବରିଗୁମାର 3 ଦିନ ପାଇଁ କରାଗଲା। ଆଉ ଅର୍ଥାତ୍ 13/7/2020 ଅର୍ଥାତ୍ ଯେଉଁ ଆଜି ସନ୍ଧ୍ୟା 6 ଯାଏଁ ବଳବତ୍ତର ଥିଲା 5 ଦିନର ସଟ୍ଡାଉନ୍, ସେଇଟା 3 ଡେଜ୍ ଏକ୍ସଟେନ୍ସନ୍ କରାଗଲା, ଅର୍ଥାତ୍ 16/7/2020 ସନ୍ଧ୍ୟା 6 ପର୍ଯ୍ୟନ୍ତ, ଅର୍ଥାତ୍ ଗୁରୁବାର ସନ୍ଧ୍ୟା 6 ପର୍ଯ୍ୟନ୍ତ ସଟ୍ଡାଉନ୍ ଏକ୍ସଟେନ୍ସନ୍ କରାଗଲା ବରିଗୁମାର। 2 ଜଣ ନୂଆ ଲଙ୍କାଫୁଟ ବ୍ଲକରୁ ମାନେ ଡିଟେକ୍ଟ ହୋଇଛନ୍ତି, ଯେଉଁଟା 4th ଲେନ୍ ମାଛକୁଣ୍ଡରୁ, ସେଇଟା ପ୍ରୋଜେକ୍ଟ କଲୋନୀ ମାଛକୁଣ୍ଡକୁ ଆମେ କଣ୍ଟେନମେଣ୍ଟ ସେଇଟାକୁ ତାକୁ ଡିକ୍ଲେୟାର କରୁଛୁ। ଏଇ ଯେଉଁ ବର୍ତ୍ତମାନ 2 ଦିନ ଭିତରେ ଯେଉଁ କୋରାପୁଟରେ ଯେଉଁ ସଂକ୍ରମଣ ଯେଉଁ ବୃଦ୍ଧି ଘଟିଛି, ସେ ହେଉଛି ଡାଇରେକ୍ଟ କଣ୍ଟାକ୍ଟ କେସ୍ର ଏବଂ ରିଟର୍ଣ୍ଣଙ୍କର ଯୋଗୁଁ ହୋଇଛି, ଏବଂ ଯେଉଁ ଏରିଆ ଗୁଡ଼ିକ ଅଲରେଡି କଣ୍ଟେନମେଣ୍ଟରେ ଥିଲା ସେହି ଏରିଆରୁ ବାହାରିଛନ୍ତି, ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ। ତା ବ୍ୟତୀତ ଯେଉଁ ଆମର ହଟ୍ସ୍ପଟ୍ ଡିଷ୍ଟ୍ରିକ୍ଟରୁ ଯେଉଁ ଆସୁଛନ୍ତି, ଯେଉଁ ଜିଲ୍ଲାକୁ ଆସୁଛନ୍ତି, ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବୁ ବୋଲି ତାଙ୍କୁ ଆଗରୁ ଆମେ ଘୋଷଣା କରୁଥିଲୁ, ଯେ ଯେଉଁଟାକି 500ରୁ ଉର୍ଦ୍ଧ୍ୱ ଯେଉଁଟା ଆକ୍ଟିଭ୍ କେସ୍ ରହୁଛନ୍ତି ଯେଉଁ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟକୁ ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ।
ବର୍ତ୍ତମାନ ଆମେ ଯୋଉ ହଟ୍ସ୍ପଟ୍ ଡିଷ୍ଟ୍ରିକ୍ଟ ଗୁଡ଼ିକରୁ ଆସିବେ ଯେଉଁମାନେ ବି ସେଗୁଡ଼ାକୁ ମଧ୍ୟ ଆମେ ଏତକ କ୍ୱାରେଣ୍ଟାଇନ୍ରେ ରଖିବୁ ଏବଂ ତା ପାଇଁ ତାକୁ ମାନେ ଟ୍ରାକ୍ କରିବା ପାଇଁ ଆମେ ଯୋଡ଼ିଏ ନାକା ପଏଣ୍ଟ ଅର୍ଥାତ୍ ଯୋଉଟା ଚେକ୍ ପଏଣ୍ଟ କୁହାଯାଏ ଦୁଇଟି ଚେକ୍ ପଏଣ୍ଟ ଆଜି ଏଠୁ ଷ୍ଟାର୍ଟ କରୁଛୁ ଗୋଟେ ହେଉଛି ଲକ୍ଷ୍ମୀପୁରରେ ହେବ ଯୋଉଟାକି ଆମର ସେ ଯୋଉ ରାୟଗଡ଼ା ସେ ରୋଡ୍ରୁ ଆସିଲା ବେଳେ ଯୋଉ ଆମର ଜିଲ୍ଲା ଭିତରକୁ ଆମେ ସେଠି ଗୋଟେ କରିବୁ ଆଉ ଗୋଟେ ସୁମ୍କି ପଟ୍ଟାଙ୍ଗୀ ସେଠି ମଧ୍ୟ ଚେକ୍ପୋଷ୍ଟ ଅନୁରୋଧ କରାଯାଉଛି ଯେ ସେମାନେ ହଟ୍ସ୍ପଟ୍ ଡିଷ୍ଟ୍ରିକ୍ଟକୁ ନ ଯାଆନ୍ତୁ ଏବଂ ଯଦି ଯିବେ ଏବଂ ଫେରିବେ ଯଦି ସେମାନେ ନିଶ୍ଚିତ କ୍ୱାରେଣ୍ଟାଇନ୍ରେ ରହିବେ 14 ଦିନ ରୁରାଲ ଏରିଆ ହେଲେ ଇନ୍ଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ଅରବାନ୍ ଏରିଆ ହେଲେ ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ ଯଦି ହୋମ୍ କ୍ୱାରେଣ୍ଟାଇନ୍ ହେବା ପାଇଁ ଅରବାନ୍ ଏରିଆରେ ତାଙ୍କ ଘରେ ଫ୍ୟାସିଲିଟି ନଥିବ ଆଫ୍ଟର ଭେରିଫିକେସନ ଦେନ୍ ଦେ ୱିଲ୍ ଅଲସୋ ଅଣ୍ଡର ଗୋ ମ୍ୟାଣ୍ଡାଟୋରୀ କ୍ୱାରେଣ୍ଟାଇନ୍ ଆଟ୍ ଇନ୍ଷ୍ଟିଚ୍ୟୁସନ ତାପରେ ଯେଉଁମାନେ ମୁଖ୍ୟତଃ ଆମେ ଦେଖୁଛୁ ଯେ କଣ୍ଟେନମେଣ୍ଟ ଏରିଆରେ ଗୋଟେ କଣ୍ଟେନମେଣ୍ଟ ଏରିଆରେ ଲୋକମାନଙ୍କ ଉପରେ ଗୋଟେ ନିଶ୍ଚିତ ଭାବରେ ତାଙ୍କର କର୍ତ୍ତବ୍ୟ ରହୁଛି ଯେ ସେମାନେ ନିଜ ଘର ଭିତରେ ଆବଦ୍ଧ ହୋଇକି ରହିବେ କଣ୍ଟେନମେଣ୍ଟ ସେଇଥିପାଇଁ କରାଯାଇଛି ଯେଉଁ ସ୍ୱାବ ଗୁଡ଼ିକ ପରୀକ୍ଷଣ ପାଇଁ ଯାଇଛି ହୁଏତ ତା ଭିତରୁ ବି ପଜିଟିଭ ବାହାରିପାରେ ତେଣୁ ସେହି ସମୟ ଭିତରେ ସେମାନେ ଯଦି ଅନ୍ୟମାନଙ୍କ ସାଙ୍ଗେ ମିଶିବେ ପିଣ୍ଡାରେ ବସି କଥାବାର୍ତ୍ତା ହେବେ ଏବଂ ଦଳ ଦଳ ହେଇକି ବସି ବୁଲିବେ ଭାବିବେ ଯେ କଣ୍ଟେନମେଣ୍ଟ ଏରିଆ ହେଲେ ଆମେ ୟାରି ଭିତରେ ବସିବୁ ମଜା କରିବୁ ମଜଲିସ୍ କରିବୁ ତାହେଲେ ଏ ସଂକ୍ରମଣ ବୃଦ୍ଧି ନିଶ୍ଚିତ ଭାବରେ ଘଟିବ ତେଣୁ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି ଯେ ସର୍ବସାଧାରଣଙ୍କର ସ୍ୱାସ୍ଥ୍ୟର ହିତ ଦୃଷ୍ଟିରୁ ସେମାନେ କଦାପି କାହା ସାଙ୍ଗରେ ଏକାଠି ମିଳାମିଶା କରିବେନି ସାମାଜିକ ଦୂରତ୍ୱ ବଜାୟ ରଖିବେ ନିଜ ଘର ଭିତରେ ଆବଦ୍ଧ ହୋଇ ରହିବେ ଏବଂ ପିଣ୍ଡାରେ ଦଳ ଦଳ ହୋଇକରି ବସିବେନି ଆଉ ଯଦି ଏଭଳି ଭାଓଲେସନ କରିବାର ଦୃଷ୍ଟିଗୋଚର ହୁଏ ତାହେଲେ ଆମେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ତେଣୁ ଲୋକମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ କୌଣସି ଏ ଯୋଉ ସଂକ୍ରମଣ ବୃଦ୍ଧିରେ କୌଣସି ଆଶଙ୍କିତ ହେବାର ଆବଶ୍ୟକତା ନାହିଁ ଏବଂ ସେମାନେ ନିଜ ଘର ଭିତରେ ମାସ୍କ ସର୍ବଦା ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତ୍ୱ ବଜାୟ ରଖି ସେମାନେ ଘର ଭିତରେ ରୁହନ୍ତୁ ଏବଂ ଅନ୍ୟମାନଙ୍କ ସାଙ୍ଗରେ ମିଶନ୍ତୁ ନାହିଁ।